ଓଡ଼ିଶାର ଗଣପରବ। ନୂଆ ନୂଆ ନେ ହେବା ନୂଆ ଖାଇ, ସେଥିଲାଗି ଭିନ୍ ଭିନ୍ ପ୍ରକାର ହାଣ୍ଡି ମାଟି ପାତ୍ର ଆର୍ ଦିଆ ବନାବାର ନେ ଲାଗି ପଡ଼ିଛନ୍ କୁମ୍ଭାର ପରିବାର ମାନେ। ନୂଆଖାଇ ନେ ଧନୀ ହେଉ କି ଗରିବ, ନୂଆ ହାଣ୍ଡି ନେ ରାନ୍ଧବାର ପରମ୍ପରା ଥିବା ଲାଗି ସବେ ମାଟି ହାଣ୍ଡି କିଣିଥିସନ୍। ଇଥିର୍ ଲାଗି କାରିଗର ମାନେ ଭିଲ୍ ବେଶ ଦୁଇ ପଇସା ରୋଜଗାର କରିପାରସନ୍। ନୂଆଖାଇ ଆଇବା ଆଗରୁ ମାଏଟ କାରିଗର ମାନେ ଦିନ ରାତି ଏକ କରିକିନା ମାଏଟର ଭିନ୍ ଭିନ୍ ସାମାନ ବନାବାର ନେ ଲାଗି ପଡ଼ସନ୍। କରୋନା ଲାଗି ଦୁଇ ବରଷ ହେଲା ରୋଜଗାର ବନ୍ଦ ଥିବାର ବେଲ୍କେ ନୂଆଖାଇ ଲାଗି ଦୁଇ ପଇସା ରୋଜଗାର କରିପାରମୁ ବୋଲିକିନା କାରିଗର ମାନେ କହିଛନ୍। ଏବେ ଟିକେ ନୂଆଖାଇ ସମୟ ଟିକେ ହେଲେ ଆମର ବିକ୍ରି ଭାଙ୍ଗରି ଟିକେ ହେଉଛି, ବାକି ସମୟରେ ଆଗରୁ ଟିକେ ହେଉନାହିଁ। ଏବେ ଆସ୍ତେ ଆସ୍ତେ ହେବା, ଏଇଟା କୁଣ୍ଢେଇ ମାଠିଆ କୋଲସ ହାଣ୍ଡି ସବୁ ପ୍ରତ୍ୟେକ ଜିନିଷ ମାନେ କ୍ଷୀର ସିଝାପିଟା ବି ସବୁ ଜିନିଷ ପ୍ରକାର ମହାପୁର କରିବା ଲାଗି ସମସ୍ତେ ଏଇଟା ଟିକେ ନିଆ ଅନା ଦୁଇ ପଇସା ବି ମିଳୁଛି, ଆଉ ବାକି ସମୟ ଟିକେ ମିଳୁନାହିଁ। ହାଣ୍ଡି ବନା ହେଇଛି, ଛୋଟ ସରେଇ ବନା ହେଇଛି, ବଡ଼ ବଡ଼ ହାଣ୍ଡି ବି ବନା ହେଉଛି, ତାପରେ ମଠିଆ ଯେନ୍ଟା କହିସୁଁ ସେଟା ବି ଗୋଟେ ଗୋଟେ ନେସନ୍। ହଁ, ଝାଟି ଆଗ ମାଟି ଆନମୁ, ମାଟିକେ ଚିଟକା କରିକିରି ତାପରେ ଆମର ପୁଡ଼ାପୁଡ଼ି କରସୁଁ। ନୂଆଖାଇ ହେଉଛେ କୃଷି ଭିତ୍ତିକ ଗଣପର୍ବ। ଇ ଦିନେ ଲୋକମାନେ କଂସା ବାସନର ବ୍ୟବହାର ନାହିଁ କରିକିନା ନୂଆ ହାଣ୍ଡିନେ ଭୋଗ ବନେଇକରି ମାଆଙ୍କର ପାଖେ ନୂଆ ଲଗାଉଥିବାର ଗବେଷକମାନେ ମତ ଦେଇଛନ୍। ନୂଆ ହାଣ୍ଡିରେ ମା ଇଷ୍ଟଦେବ, ତାଙ୍କ ନିଜର ଘର ଇଷ୍ଟଦେବୀ କହନ୍ତୁ, ଆପଣ ଗାଁର ଝାଙ୍କର କଥା କହନ୍ତୁ, ସମସ୍ତେ ଏଇ ନୂଆ ହାଣ୍ଡି ହିଁ ବ୍ୟବହାର କରିବେ। ଏବଂ ନୂଆ ହାଣ୍ଡିରେ ଆପଣଙ୍କର ତାଙ୍କର ଯେଉଁ ନୂଆ ଧାନର ରନ୍ଧା ହେବା, ତାକୁ ଆପଣଙ୍କର ଇଷ୍ଟଦେବୀଙ୍କୁ ଅର୍ପଣ ହେବା, ସେଟା ନୂଆ ହାଣ୍ଡି। ନୂଆଖାଇ ଖାଲି ତିହାର ନାହିଁ, ସେ ସବକର ମନ ଆର୍ ଭାବନାକେ ବି ଜୁଡ଼ିକି ରଖ୍ସି। ଆର୍ ଦିନ କେତେ ଗଲେ ହେବା ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପରବ ନୂଆଖାଇ, ହେଥିର୍ ଲାଗି କେତେଟି ହେଲାନ ସଜବାଜ। ଆର୍ ନୂଆଖାଇରେ ମାଟି ହାଣ୍ଡି ରହିଛେ ଗୋଟେ ସ୍ୱତନ୍ତ୍ରତା। ଆର୍ ଇ ଦିନ ଆସିଗଲେ କୁମ୍ଭାର ଭାଇମାନେ ଲାଗି ପଡ଼ିଛନ୍ ଇ ମାଟି ହାଣ୍ଡି ତିଆରି କରିବାର୍ ଲାଗି। ଆର୍ ଇ ଦିନେ ବେଶ ଦୁଇ ପଇସା ରୋଜଗାରର ପନ୍ଥା ପାଇସନ୍ କୁମ୍ଭାର ଭାଇମାନେ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।